କାର୍ତ୍ତିକ ମାସର କାହାଣୀ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ। ପୁରାତନ ସମୟର କଥା। ଏହା ପଦ୍ମ ପୁରାଣରେ ଉଲ୍ଲେଖ ହୋଇଛି। ଏକ ସମୟରେ ମେରୁ ପର୍ବତ ନିକଟରେ ଜଣେ ରାକ୍ଷସ ଥିଲେ। ତାହାର ନାମ ଥିଲା କାଳହା। ସେ ବହୁତ ଦୁଷ୍ଟ। ଦେବତା ଓ ଋଷିମାନଙ୍କୁ ବହୁତ ଅସୁବିଧା ଦେଉଥିଲେ। ତାଙ୍କ ଶକ୍ତି ଏପରି ଥିଲା ଯେ ସେ ଯାହାକୁ ଦେଖୁଥିଲେ ସେହିଠି ଭୟ ଓ ଅନ୍ଧକାର ଛାଇ ଯାଉଥିଲା। ଏଭଳି ସମୟରେ ସମସ୍ତ ଦେବଗଣ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଓ ପ୍ରାର୍ଥନା କଲେ, ହେ ପ୍ରଭୁ, ଏହି କାଳହା ରାକ୍ଷସ ଆମ ସମସ୍ତଙ୍କୁ ବହୁତ ଯନ୍ତ୍ରଣା ଦେଉଛି। ଦୟାକରି ଏହାଠାରୁ ମୁକ୍ତି ଦିଅନ୍ତୁ। ଭଗବାନ ବିଷ୍ଣୁ ହସି କହିଲେ, କାଳହା ରାକ୍ଷସ ଗତ ଜନ୍ମରେ ଜଣେ ବ୍ରାହ୍ମଣ ଥିଲେ। ସେ କାର୍ତ୍ତିକ ମାସରେ ଉପବାସ ଓ ସ୍ନାନ ନ କରିବା ଦ୍ୱାରା ପାପରେ ଜଡ଼ିତ ହୋଇଥିଲେ। ସେହି ଅପରାଧର ଫଳରେ ଏହି ଜନ୍ମରେ ରାକ୍ଷସ ଜନ୍ମ ହୋଇଛନ୍ତି। ଏହାପରେ ପ୍ରଭୁ କହିଲେ, ଯେତେବେଳେ ଯେ କାର୍ତ୍ତିକ ମାସରେ ଦେବତାଙ୍କ ନାମ ଶୁଣିବ, ତେବେ ସେ ଏହିଠାରୁ ମୁକ୍ତି ପାଇବ। ଦିନେ ଜଣେ ଭକ୍ତ ନାରୀ ଗଙ୍ଗା ତୀରେ କାର୍ତ୍ତିକ ସ୍ନାନ ଓ ଉପବାସ କରୁଥିଲେ। ସେ ଉଚ୍ଚ ସ୍ୱରରେ କହୁଥିଲେ, ହେ ମାଧବ, ହେ କେଶବ, ହେ ଦାମୋଦର। ଏହି ନାମ ଶୁଣିବା ମାତ୍ରେ କାଳହା ରାକ୍ଷସର ମନ ପରିବର୍ତ୍ତନ ହେଲା। ସେ ତାଙ୍କ ପାପ ସ୍ମରଣ କଲେ ଓ ଭଗବାନଙ୍କ ନାମ ଉଚ୍ଚାରଣ କରି କହିଲେ, ହେ ଦାମୋଦର, ମୋତେ କ୍ଷମା କରନ୍ତୁ। ଏହି ମହାନ ମୁହୂର୍ତ୍ତରେ ଭଗବାନ ବିଷ୍ଣୁ ସ୍ୱୟଂ ପ୍ରକାଶ ହୋଇ କାଳହାଙ୍କୁ ମୋକ୍ଷ ଦେଲେ। ତାଙ୍କ ରାକ୍ଷସ ଶରୀର ତ୍ୟାଗ ହେଲା ଓ ସେ ଦିବ୍ୟ ରୂପ ଧାରଣ କଲେ। ଭଗବାନ କହିଲେ, ଯେ ଜଣେ ଭକ୍ତ କାର୍ତ୍ତିକ ମାସରେ ଉପବାସ କରି ମୋ ନାମ ଉଚ୍ଚାରଣ କରିବେ, ସେ ସମସ୍ତ ପାପରୁ ମୁକ୍ତି ପାଇବେ। ଏହି ମାସ ସବୁ ମାସ ମଧ୍ୟରେ ଶ୍ରେଷ୍ଠ ଓ ମୋର ପ୍ରିୟ ମାସ। କାର୍ତ୍ତିକ ମାସରେ ଯେ କେହି ଉପବାସ, ସ୍ନାନ ଓ ଦୀପଦାନ କରନ୍ତି, ସେମାନଙ୍କର ଜୀବନରୁ ପାପ ଓ ଦୁଃଖ ଓ ଦୁର୍ଭାଗ୍ୟ ଦୂର ହୁଏ। ଭଗବାନ ଦାମୋଦରଙ୍କ କୃପା ସେମାନଙ୍କ ଉପରେ ସଦା ରହେ। କାର୍ତ୍ତିକ ମାସ ମହାପବିତ୍ର। ଏହି ମାସରେ ଭଗବାନଙ୍କ ନାମ ଜପ କରନ୍ତୁ, ଦୀପ ଜଳାନ୍ତୁ ଏବଂ ଜୀବନରେ ଶାନ୍ତି ଓ ମୋକ୍ଷ ପାଆନ୍ତୁ।